ବଙ୍ଗାଳୀ ହେଉଛି ଓଡ଼ିଶା ବିଜେପି। ଦଳରେ ସାମିଲ ହେଲେ କଟକରୁ ଛତର ସାଂସଦ ଥିବା ଭର୍ତ୍ତୁହରି। ପୂର୍ବତନ ସାଂସଦ ତଥା ଓଲିଉଡ ଅଭିନେତା ସିଦ୍ଧାନ୍ତ ବି ଧରିଲେ ପଦ୍ମ। ବିଜେପିରେ ମିଶିଲେ ସାନ୍ତାଳୀ ଲେଖିକା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା। ଧର୍ମେନ୍ଦ୍ର କହିଲେ ଏହି ମିଶ୍ରଣ ଯୋଗୁଁ ମଜବୁତ ହେବ ଓଡ଼ିଶାରେ ପରିବର୍ତ୍ତନର ସଂକଳ୍ପ। ବିଜେଡି କହିଲା ଧୋକାବାଜ, ନବୀନଙ୍କ ବିନା ଏମାନେ ବିଗ୍ ଜିରୋ। ନୂଆଦିଲ୍ଲୀ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଓଡ଼ିଆ ନେତାଙ୍କର ବଡ଼ ମିଶ୍ରଣ ପର୍ବ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡେଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇଛନ୍ତି କଟକ ସାଂସଦ ଭର୍ତ୍ତୁହରି ମହତାବ, ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ଓଡ଼ିଶା ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ବି ହୋଇଥିଲେ ସାମିଲ। କଟକରୁ ଛଅ ଥର ଲଗାତାର ସାଂସଦ ରହିଆସିଥିବା ଭର୍ତ୍ତୁହରି ମହତାବ ନିକଟରେ ବିଜେଡିରୁ ଇସ୍ତଫା ଦେଇଥିଲେ। ବିଜେପିରେ ଯୋଗ ଦେବା ପରେ ଦଳ ତାଙ୍କୁ କଟକରୁ ଲୋକସଭା ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀଙ୍କ ଶକ୍ତି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିଶ୍ୱାସ, ନଡ୍ଡାଙ୍କ ପ୍ରେରଣା ତାଙ୍କୁ ଆଗକୁ ନେବାକୁ ସାହାଯ୍ୟ କରିବ। ଏକ ନୂଆ ଟିମ୍ ସହ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛି ବୋଲି ସେ କହିଛନ୍ତି। ରାଷ୍ଟ୍ରବାଦ ଔର ଏକାତ୍ମତା ଔର ପୂର୍ବୋଦୟ ଏ ତିନୋ କା ସମାହାର ଭାରତୀୟ ଜନତା ପାର୍ଟି କେ ଜରିଆ ହିଁ ହୋ ସକ୍ତା ହେ। ଇସ୍ ସମୟ ଭାଜପା କେ ସାଥ ଜୁଡ଼ନା ଔର ହମାରେ ରାଜ୍ୟ କେ ପ୍ରଗତି ଔର ଉନ୍ନତି କେ ଲିଏ କାମ କରନେ କି ଏକ ମୌକା ଭାଜପା କେ ଜରିଏ କୁଛ କର ପାନା। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ଚେହେରା ସିଦ୍ଧାନ୍ତ ମହାପାତ୍ର 2009 ଓ 2014ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ହରାଇ ବ୍ରହ୍ମପୁରରୁ ସାଂସଦ ନିର୍ବାଚିତ ହୋଇଥିଲେ। ଗଞ୍ଜାମ ରାଜନୀତିରେ ମଧ୍ୟ ତାଙ୍କର ଗୁରୁତ୍ୱ ରହିଛି। ବିଜେପିରେ ଯୋଗଦେବା ପରେ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, 2009ରୁ ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଧାରା ପ୍ରତି ଆକର୍ଷିତ ହୋଇଥିଲି। ଏବେ ବିଜେପିରେ ରହି ଲୋକଙ୍କ ଲାଗି କାମ କରିବାର ସୁଯୋଗ ମିଳିଥିବାରୁ ଖୁସି ଅଛି। ଆମେ ଦେଖୁଛେ ସାରା ଦେଶରେ ଯେଉଁ ପ୍ରକାର ଭାବରେ ଯେଉଁ ପ୍ରକାରର ଭାବ ନେଇକି ଯେଉଁ ସୂଚନା ନେଇକି ଯେଉଁ ଚିନ୍ତା ନେଇକି ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଛନ୍ତି, ମୁଁ ଚାହିଁବି ଯେ ଯେଉଁଟା ସବୁବେଳେ ସେ କହୁଛନ୍ତି ଯେ ଡବଲ ଇଞ୍ଜିନର ସରକାର, ମୁଁ ଭାବୁଛି ଏଇଥର ଓଡ଼ିଶାରେ ସେ ଡବଲ ଇଞ୍ଜିନର ସରକାର ହେବ। ପ୍ରଦେଶ ଆମର ଯେଉଁ କମିଟି ରହିଛି ସେମାନେ ବା ରାଷ୍ଟ୍ରୀୟ କମିଟି ରହିଛି ଯାହା ନିଷ୍ପତ୍ତି ନେବେ ସେମାନେ ସେଇଟା ହିଁ ଧାର୍ଯ୍ୟ। ଭର୍ତ୍ତୁହରି ଓ ସିଦ୍ଧାନ୍ତଙ୍କ ବିଜେପିରେ ଯୋଗଦାନକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ବିଜେଡି। ସାଂସଦ ମୁନ୍ନା ଖା କହିଛନ୍ତି, ଧୋକାବାଜି କରିଛନ୍ତି ଦୁଇ ନେତା, ନବୀନଙ୍କ ବିନା ଏମାନେ ବିଗ୍ ଜିରୋ। ଯେଉଁମାନେ ବି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଜଣେ 26 ବର୍ଷ ସାଂସଦ ଥିଲେ ଆଉ ଜଣେ 10 ବର୍ଷ ସାଂସଦ ଥିଲେ, ସେମାନଙ୍କର କିଛି ନାହିଁ, ସେମାନେ ଦୁଇ ଜଣ ଯାକ ବିଗ୍ ଜିରୋ। ସେହିପରି ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା, ସାନ୍ତାଳି ଭାଷାର ପ୍ରଥମ ତଥା ଲୋକପ୍ରିୟ ଲେଖିକା। ସେ ସାନ୍ତାଳି ଭାଷାରେ 20ଟି ଏବଂ ଓଡ଼ିଆରେ 8ଟି ବହି ରଚନା କରିଛନ୍ତି। ସାନ୍ତାଳିରେ ସାହିତ୍ୟ କୃତି ପାଇଁ ତାଙ୍କୁ 2020ମସିହାରେ ପଦ୍ମଶ୍ରୀ ସମ୍ମାନ ମିଳିଥିଲା। ବିଜେପିରେ ମିଶିବା ପରେ ସେ କହିଛନ୍ତି, ମୋତେ ସବ୍କା ସାଥ ସବ୍କା ବିକାଶ ପ୍ରଭାବିତ କରିଛି। ମୁଁ ଯେଉଁ ଆଜି କାମ କରିବା ପାଇଁ ସୁଯୋଗ ପାଇଛି ସେଥିରେ ମୁଁ ଖୁବ ମାନେ ଖୁସି ଅନୁଭବ ମୁଁ କରୁଛି। ଯେତିକି ଦିନ ମୁଁ ଥିଲି ଜଣେ ସାହିତ୍ୟିକ ହିସାବରେ, ଜଣେ ପ୍ରଫେସର ହିସାବରେ, ବର୍ତ୍ତମାନ ମୋତେ ସୁଯୋଗ ମିଳିଛି ଦେଶବାସୀଙ୍କର ସେବା କରିବା ପାଇଁ, ଆଉ ସେ ଅନୁସାରେ ମୋତେ ପାର୍ଟି ଯାହା କାମ ଦେବ ମୁଁ କାମ କରିବା ପାଇଁ ପ୍ରସ୍ତୁତ ଅଛି। ସେପଟେ ବିଜେପିରେ ଏହି 3 ଜଣଙ୍କ ମିଶ୍ରଣକୁ ନେଇ ଏକ୍ସରେ ପୋଷ୍ଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ବିକଶିତ ଭାରତ, ବିକଶିତ ଓଡ଼ିଶା, ପୂର୍ବୋଦୟ ଏବଂ ସବ୍କା ସାଥ ସବ୍କା ବିକାଶର ସଂକଳ୍ପରୁ ପ୍ରେରିତ ହୋଇ ବିଜେପି ପରିବାରରେ ସାମିଲ ହେବା ପାଇଁ ଏହି 3 ଜଣ ଗଣମାନ୍ୟ ବ୍ୟକ୍ତିଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଓଡ଼ିଶାରେ ଏଥର ପରିବର୍ତ୍ତନ ନିଶ୍ଚୟ ହେବ। ତୃଣମୂଳ ସହ ଯୋଡ଼ି ହୋଇଥିବା ଏହିଭଳି ଅନୁଭବୀ ତଥା ପ୍ରତିଷ୍ଠିତ ଲୋକ ଓଡ଼ିଶା ବିଜେପି ସହ ଯୋଡ଼ି ହେବା ଦ୍ୱାରା ପରିବର୍ତ୍ତନ ସଂକଳ୍ପ ଅଧିକ ମଜବୁତ ହେବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହ ଗଗନ ବିଶ୍ୱାଳ ଓ ମନୋଜ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟର୍କୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी बुलां नहीं।